କିନ୍ତୁ ଏଇ ଉଡ଼ାନ ପୁଣି କ'ଣ? ପ୍ରତିଦିନ ବିକ୍ରି ହେଉଥିବା ଦୋକାନର ଏ ଟୁ ଜେଡ୍ ସାମାନ ମିଳିବ ଅନ୍ ଉଡ଼ାନ। ହରଡ଼ ଡାଲି, ମୁଗ ଡାଲି, ବାସୁମତୀ ଅନ୍ନପୂର୍ଣ୍ଣା, ଅଟା ବେସନ, ଶିଖ ଏହି ଲେସନ, ବିସ୍କୁଟ ନୁଡଲ, ସାବୁନ ତେଲ, ଆଜି ଅର୍ଡର କାଲି ଡେଲିଭରି, ଯେମିତି ରାଜଧାନୀ ରେଳ। ତେଜ ରାତିର ସବୁ ସାମାନ ପ୍ରତିଦିନ ଅର୍ଡର କରିବାର ସୁବିଧା, କ୍ରେଡିଟ୍ ଏବଂ ରିଟର୍ଣ୍ଣ ମଧ୍ୟ। ଡାଉନଲୋଡ୍ ଉଡ଼ାନ ଖୋଲନ୍ତୁ, ଲାଭର ସଟର।